ଆଜି ଆମେ ସାମ୍ପ୍ରଦାୟିକତା ବିଷୟରେ ପଢ଼ିବା ଯେ ସାମ୍ପ୍ରଦାୟିକତାବାଦ କିଭଳି ଭାବରେ ଜାତୀୟ ଏକତା ଓ ସଂହତିକୁ, ଜାତୀୟ ସାର୍ବଭୌମତା ପ୍ରତି ଏକ ବିପଦ ସୃଷ୍ଟି କରିଥାଏ ଏବଂ ଭାରତୀୟ ଗଣତନ୍ତ୍ର ପ୍ରତି ଏକ ବଡ଼ ବିପଦ ତିଆରି କରିଥାଏ, ଏକ ପ୍ରତିବନ୍ଧକ ସାଜିଥାଏ ଏବଂ ଭାରତବର୍ଷର ବିକାଶ କ୍ଷେତ୍ରରେ, ଭାରତ ଗଣତନ୍ତ୍ରର ଉନ୍ନତି କ୍ଷେତ୍ରରେ ଏହା ବଡ଼ ପ୍ରତିବନ୍ଧକ ରୂପେ ଠିଆ ହୋଇଥାଏ। ତେବେ ଏବେ ଜାଣିବା ଆମେ ଯେ ଆପଣଙ୍କର ଯେଉଁ ରହିଛି ସାମ୍ପ୍ରଦାୟିକତାବାଦ କ'ଣ ବା କମ୍ୟୁନାଲିଜିମ୍ କାହାକୁ କୁହାଯାଏ। ସାମ୍ପ୍ରଦାୟିକତାବାଦ ମାନେ ଯେତେବେଳେ ଆମେ ବିଭିନ୍ନ ଧର୍ମ ସମ୍ପ୍ରଦାୟ ମଧ୍ୟରେ ଅସହିଷ୍ଣୁତା ବଢ଼େ, ପରସ୍ପର ଭିତରେ ହିଂସା, ଶତ୍ରୁତା ଏବଂ ଉଭୟ ଉଭୟଙ୍କର ଧର୍ମକୁ, ଧର୍ମ ସମ୍ପ୍ରଦାୟକୁ ଯେତେବେଳେ ଉଚ୍ଚ ନୀଚ ଭେଦଭାବ ମନେ କରନ୍ତି ଏବଂ ନିଜ ସମ୍ପ୍ରଦାୟର ବିକାଶ ପାଇଁ ଅନ୍ୟ ସମ୍ପ୍ରଦାୟର ବିକାଶରେ ବାଧା ସୃଷ୍ଟି କରନ୍ତି, ସେତେବେଳେ ସାମ୍ପ୍ରଦାୟିକତାବାଦ ଜନ୍ମ ନେଇଥାଏ। ସାମ୍ପ୍ରଦାୟିକତାବାଦର ଅର୍ଥ ନୁହେଁ ଯେ ନିଜ ଧର୍ମକୁ ଭଲ ପାଇବା। ସମସ୍ତେ ନିଜ ନିଜର ଧର୍ମକୁ ଭଲ ପାଆନ୍ତି ଏବଂ ଭଲ ପାଇବା ମଧ୍ୟ ଠିକ୍ ଏବଂ ନିଜ ଧର୍ମର ବିକାଶ ପାଇଁ ମଧ୍ୟ କାର୍ଯ୍ୟ କରିବା ମଧ୍ୟ ଉଚିତ। ଏବଂ ସାମ୍ପ୍ରଦାୟିକତାବାଦର ଅର୍ଥ ନୁହେଁ ଯେ ଯେଉଁ ଆପଣଙ୍କର ଯେଉଁ ରହିଛି ଅନ୍ଧବିଶ୍ୱାସ। ସାମ୍ପ୍ରଦାୟିକତାବାଦର ଅର୍ଥ ନୁହେଁ ଯେ ନିଜ ସଂସ୍କୃତି, ନିଜ ପରମ୍ପରାକୁ ପାଳନ କରିବା। ସାମ୍ପ୍ରଦାୟିକତାବାଦ ଅର୍ଥ ନୁହେଁ ଯେ ନିଜ ଧର୍ମର ନୀତି ନିୟମ ଅନୁସାରେ କାମ କରିବା। ତେଣୁ ସାମ୍ପ୍ରଦାୟିକତାବାଦର ଅର୍ଥ ହେଉଛି ଯେତେବେଳେ ଗୋଟିଏ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟର ବିରୋଧରେ କାମ କରିଥାଏ ଏବଂ ନିଜ ସମ୍ପ୍ରଦାୟର ପରିଚୟକୁ ପ୍ରମାଣିତ କରିବା ପାଇଁ, ସିଦ୍ଧ କରିବା ପାଇଁ ଅନ୍ୟ ସମ୍ପ୍ରଦାୟ ଉପରେ ଆକ୍ରମଣ କରିଥାଏ ଏବଂ ଅନ୍ୟ ସମ୍ପ୍ରଦାୟ ବିରୋଧୀ କାର୍ଯ୍ୟ କରିଥାଏ, ସେତେବେଳେ ସାମ୍ପ୍ରଦାୟିକତାବାଦ ସୃଷ୍ଟି ହୋଇଥାଏ। ବିଶେଷ କରି ଧର୍ମ ସମ୍ପ୍ରଦାୟ ଗୁଡ଼ିକ ପରସ୍ପର ପ୍ରତି ଅସହିଷ୍ଣୁ ହୋଇପଡ଼ନ୍ତି ଏବଂ ଧର୍ମ ବିରୋଧୀ କାମ କରନ୍ତି। ଯେଉଁ ସାମ୍ପ୍ରଦାୟିକତାବାଦ, ଇଏ ହେଉଛି ଆପଣଙ୍କର ଜାତୀୟ ଏକତା ପ୍ରତି ଏକ ବଡ଼ କାରଣ। ଜାତୀୟ ଏକତା, ଜାତୀୟ ସଂହତି ପ୍ରତି ଗୋଟିଏ ବଡ଼ ବିପଦ ସୃଷ୍ଟି କରିଥାଏ ଏଇ ସାମ୍ପ୍ରଦାୟିକତାବାଦ। ଏହା ବିରୋଧ କରିଥାଏ ଜାତୀୟତାବାଦ, କାହିଁକିନା ଜାତୀୟତାବାଦ ହେଉଛି ଏଭଳି ଏକ ଶକ୍ତି ଯାହାକି ଯେ ଗୋଟିଏ ରାଷ୍ଟ୍ରକୁ ଗୋଟିଏ ବହୁ ଭାଷାଭାଷୀ, ବହୁ ଧର୍ମ, ବହୁ ଜାତି, ବହୁ ସମ୍ପ୍ରଦାୟର ଏକ ରାଷ୍ଟ୍ରକୁ ଏକତାର ସୂତ୍ରରେ ବାନ୍ଧି ରଖେ। ଇଏ ହେଉଛି ଜାତୀୟତାବାଦ ଏବଂ ସେ ଜାତୀୟତାବାଦକୁ ଏହା ବିରୋଧ କରିଥାଏ ଏବଂ ଜାତୀୟତାବାଦକୁ ଏହା ପସନ୍ଦ କରେ ନାହିଁ। ଏବଂ ଯଦି ଆଉ ଗୋଟେ ପଟରେ କହିବା, ତେବେ ସାମ୍ପ୍ରଦାୟିକତାବାଦ ମଧ୍ୟ ଆପଣଙ୍କର ଯେଉଁ ରହିଛି ଧର୍ମନିରପେକ୍ଷତାକୁ ବାଦକୁ ମଧ୍ୟ ଏହା ବିରୋଧ କରିଥାଏ। କାରଣ ଧର୍ମନିରପେକ୍ଷତାବାଦ ଯାହାକି ସମସ୍ତ ଧର୍ମକୁ ସମାନ ଦୃଷ୍ଟିରେ ଦେଖିଥାଏ, ସବୁ ଧର୍ମକୁ ସମାନ ଅଧିକାର ଏବଂ ସ୍ୱାଧୀନତା ଦେଇଥାଏ, ସମସ୍ତ ଧର୍ମକୁ ସମାନ ସୁଯୋଗ ଦେଇଥାଏ ଆଗକୁ ବଢ଼ିବା ପାଇଁ ଏବଂ ବିଭିନ୍ନ ଧର୍ମ ସମ୍ପ୍ରଦାୟ ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ, ସହନଶୀଳତା ସୃଷ୍ଟି କରିବାକୁ ଧର୍ମନିରପେକ୍ଷତା ଚାହିଁଥାଏ। କିନ୍ତୁ ସାମ୍ପ୍ରଦାୟିକବାଦ ଏହା ବିରୋଧୀ। ତେବେ ସାମ୍ପ୍ରଦାୟିକତାବାଦ ଯାହାକି ବିଭିନ୍ନ ଯେଉଁ ଏହା ରାଜନୀତିକରଣ ଯୋଗୁଁ ସାମ୍ପ୍ରଦାୟିକତାବାଦ ମଧ୍ୟ ବୃଦ୍ଧି ପାଇଥାଏ ଏବଂ ବିଭିନ୍ନ ରାଜନୈତିକ ଦଳମାନେ ସେମାନେ ନିଜର ଭୋଟ ବ୍ୟାଙ୍କକୁ ସୃଷ୍ଟି କରିବା ପାଇଁ, ନିଜର ଭୋଟ ପାଇ ହାସଲ କରିବା ପାଇଁ ବିଭିନ୍ନ ଧର୍ମ ସମ୍ପ୍ରଦାୟକୁ ତୋଷାମଦି ହେଲା ଭଳି, ସେମାନଙ୍କର ସୁହାଇଲା ଭଳି ନୀତି ନିୟମ ପ୍ରସ୍ତୁତ କରନ୍ତି ଏବଂ ସେମାନଙ୍କୁ ବିଭିନ୍ନ ନିର୍ବାଚନୀ ପ୍ରତିଶ୍ରୁତି ଇତ୍ୟାଦି ଦେଇଥାନ୍ତି। ତ ଏହାଦ୍ୱାରା କ'ଣ ହୁଏ ନା ସାମ୍ପ୍ରଦାୟିକତାବାଦ ବୃଦ୍ଧି ପାଇଥାଏ। ତ ସାମ୍ପ୍ରଦାୟିକତାବାଦ ସବୁବେଳେ ମୁଁ କହିଛି, ଏହା ଏକ ମାନବବାଦୀ ବିରୋଧୀ। ଏହା ମାନବିକତା, ଏହା ମାନବବାଦୀ ବିରୋଧୀ ଅଟେ। ଏହା କୌଣସି ବି ପ୍ରକାର ଆପଣ ଯେଉଁ ମାନବ ଧର୍ମୀ ଯେଉଁ ବିଭିନ୍ନ ନୀତି ଆଦର୍ଶ ରହିଛି, ତାକୁ ଏହା ପସନ୍ଦ କରେ ନାହିଁ। ନିଜ ଧର୍ମର ବିକାଶ ପାଇଁ ଯେକୌଣସି ବି କାମକୁ ଏହା କରିପାରେ, ଯେକୌଣସି କ୍ଷେତ୍ରକୁ ଏହା ଓହ୍ଲେଇ ପାରେ, ଯେମିତିକି ଅନ୍ୟ ଧର୍ମ ଉପରେ ଆକ୍ରମଣ କରିବା, ଅନ୍ୟ ଧର୍ମର ଲୋକମାନଙ୍କୁ ହତ୍ୟା କରିବା, ସେମାନଙ୍କର ସମ୍ପତ୍ତି ନଷ୍ଟ କରିବା ଇତ୍ୟାଦି। ଏହି ସାମ୍ପ୍ରଦାୟିକତାବାଦ ହିଁ ଭାରତକୁ ବିଭାଜନ କରିଥିଲା। ଆମେ ଜାଣିଛେ ଯେ ଭାରତଠାରୁ ଯେଉଁ ପାକିସ୍ତାନର ବିଭାଜନ ଘଟିଛି, ଏହି ସାମ୍ପ୍ରଦାୟିକତାବାଦ ଯୋଗୁଁ। ଯେଉଁ ସାମ୍ପ୍ରଦାୟିକତାବାଦର ବିଷମଞ୍ଜି ଆପଣଙ୍କର ଇଂରେଜମାନେ ଭାରତରେ ବୁଣିଥିଲେ ଏବଂ ଭାରତକୁ ବିଭାଜନ କରିବାର ଯେଉଁ ସୂତ୍ରପାତ କରିଥିଲେ, ତାହା ସେମାନେ ସଫଳ ହୋଇଥିଲେ। ସେବେ ସାମ୍ପ୍ରଦାୟିକତାବାଦ ଭାରତରେ ସୃଷ୍ଟିର ମୁଖ୍ୟ କାରଣ ହେଉଛନ୍ତି ଆପଣଙ୍କର ଇଂରେଜ ସାମ୍ରାଜ୍ୟବାଦ ଏବଂ ସେମାନେ କରିଥିଲେ। ଏବଂ ଆମ ଭାରତରେ ମଧ୍ୟ ଅନେକ ଗୁଡ଼ିଏ ସାମ୍ପ୍ରଦାୟିକ ରାଜନୈତିକ ଦଳ ରହିଛି, ସାମ୍ପ୍ରଦାୟିକ ସଂଗଠନ ଗୁଡ଼ିକ ରହିଛି, ଯେଉଁମାନେ କି ଏ ସାମ୍ପ୍ରଦାୟିକତାବାଦକୁ ଅଧିକ ବୃଦ୍ଧି କରୁଛନ୍ତି। ସେମାନେ ଭାରତକୁ ବା ରାଷ୍ଟ୍ରକୁ ସେମାନେ ତାଙ୍କର ରାଜନୈତିକ ଦଳର ଇସ୍ତାହାର ବା ରାଜନୈତିକ ଦଳର ଆଦର୍ଶ ଭାବରେ ଗ୍ରହଣ ନ କରି ସେମାନେ ବିଭିନ୍ନ ଧର୍ମକୁ, ଧର୍ମ ସମ୍ପ୍ରଦାୟ ଗୁଡ଼ିକୁ ସେମାନେ କ'ଣ କରୁଛନ୍ତି ନା ନିଜ ଦଳର ଯେଉଁ ଏଜେଣ୍ଡାରେ, ନୀତି ଆଦର୍ଶରେ, ତାଙ୍କ ଦଳର ଇସ୍ତାହାରରେ ତାକୁ ସ୍ଥାନ ଦେଉଛନ୍ତି ଏବଂ ସେମାନେ ଜାତୀୟତାବାଦକୁ ସେମାନେ ରାଷ୍ଟ୍ରକୁ ଅଗ୍ରାଧିକାର ନ ଦେଇ ସେମାନେ ଧର୍ମକୁ ଅଗ୍ରାଧିକାର ଦେଉଛନ୍ତି। ବିଭିନ୍ନ ଧର୍ମ ସମ୍ପ୍ରଦାୟର ଏଜେଣ୍ଟ ଭଳି କାମ କରୁଛନ୍ତି ଏବଂ ବିଭିନ୍ନ ଧର୍ମ ସମ୍ପ୍ରଦାୟକୁ ତୋଷାମଦି କରୁଛନ୍ତି, ଯାହାଦ୍ୱାରା କି ସାମ୍ପ୍ରଦାୟିକତାବାଦ ବୃଦ୍ଧି ପାଇବାରେ ଲାଗିଛି। ଏବଂ ଏ ସାମ୍ପ୍ରଦାୟିକତାବାଦକୁ ନିଶ୍ଚିତ ରୂପେ ରୋକିବାର ଅଛି, ଯଦି ଭାରତୀୟ ଗଣତନ୍ତ୍ରକୁ ଉଜ୍ଜୀବିତ କରିବାର ଅଛି, ଭାରତୀୟ ଗଣତନ୍ତ୍ରର ବିକାଶ ଆମେ ଚାହୁଁଛେ, ଗୋଟିଏ ଭାରତୀୟ ଗଣତନ୍ତ୍ରର ଗୋଟେ ଉଜ୍ଜଳ ଭବିଷ୍ୟତ ଆମେ ଚାହୁଁଛେ, ତେବେ ସାମ୍ପ୍ରଦାୟିକତାବାଦକୁ ଆମେ ନିଶ୍ଚିତ ରୂପେ ଏହାକୁ ଦୂର କରିବାକୁ ହେବ। ତ ବିଭିନ୍ନ ଏଇ ଯେମିତିକି ଆପଣଙ୍କ ଧର୍ମନିରପେକ୍ଷତା ଇତ୍ୟାଦି ମାଧ୍ୟମରେ ଆମେ ସାମ୍ପ୍ରଦାୟିକତାବାଦକୁ ଦୂର କରିପାରିବା। ତେଣୁ ଏତିକି ମୁଁ ମୋର କ୍ଲାସ୍ ସାମ୍ପ୍ରଦାୟିକତାବାଦ ସମ୍ପର୍କରେ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ନିଜର କମେଣ୍ଟ ଦେବାକୁ ଭୁଲିବେନି। ସମସ୍ତଙ୍କୁ ଧନ୍ୟବାଦ।